ଓହୋ ଓ କି ଶୀତ ହେଲାଣି। ଇଏ ଶୀତରେ ଆଉ କିଛି କାମ ଦବନି। ଏ ହାତ ଗୋଡ଼ ଭାରି ଥରି ଯାଉଛି। ଆରେ ଏ ପାଗରେ ଟିକେ ଚାହା ଫାହା କଲେ ହଅନ୍ତା। କି ଶୀତ କିରେ, ଏ ଶୀତ ଦିନ ବି ଭାରି ଅଖାଡୁଆ ଶଳା। ଏଇଠି ବଇଛୁ କି ରେ? ଏଠି ହଁ। ବଇଛୁ? ଆ ବଟାଇ ହଁ ଏଇ ଶୀତରେ ସକାଳୁଆ ପାଗରେ କଣ କିଓ? ଶୀତରେ ଆରେ ନଟ ଚାଲୁନ ଟିକେ ଚାହା ଫାହା କରିକି ପିଇବା। ଆରେ କି ଶୀତ ହଉଛି କହିଲୁ, କଣ କରିବା କହିଲୁ? ତୁ ସିନା କହୁଛୁ ଚାହା ପିଇବା କଥା, ରଖିଛୁ ତ କଣ ମାଲପତ୍ର? ମୋ ପାଖରେ ଭାଇ ଆଠଣାଟା ନାହିଁ ରେ, କଣ କରିବା କହ? ତୁ କଣ ମତେ ପଇସା ମାଗୁଛୁ? ମୁଁ ବା ଏଇନା ସେଜରୁ ଉଠିକି ଶୀତରେ ଥରି ଥରି ତୋ ପାଖକୁ ଆଉଛି। ଏଇ ତମ ପାଖରେ ବି ମାଲପତ୍ର କିଛି ନାହିଁ? କହୁଛୁ ନଟ ଏଇ ଯାହାହେଲେ ବି 10-20 ଟଙ୍କା ଲାଗିବ ନା ନାହିଁ? ତାଇ ହଁ ଆଉ ବୁଝିଲ, ତମ ପାଖରେ ମାଣିଆ ନାହିଁ କି ମୋ ପାଖରେ ମାଣିଆ ନାହିଁ, ତାହେଲେ କଣ କରିବା କହିଲୁ? ସେ ଶୀତ ଲାଗୁଛି ପ୍ରବଳ, କଣ ଟିକେ କରେ। ଆରେ ବାକି ତ ସେ ଦୋକାନୀ ଦବୁନି। ଟୋଟାଲି ଦୋକାନ ଖୋଲିଥିବ, ଏଇନେ ସକାଳଟା ସିଏ ଅନ୍ତା ର ମାରି ପକେଇବ। ର ଆରେ ଚାଲ ଯିବା ଗୌରା ପାଖକୁ। ଗୌରାଟାଠୁ ଯଦି ହବ କିଛି ମାଲ ଝଡେଇଦବା, ନହେଲେ ନାହିଁ ତ ତାକୁ ଟିକେ ଚାଲୁନୁ କହିଦବା। ଚାହେ ତୁରନ୍ତ ହଁ ଯେ ଚାଲ। ଶୁଣୁ, ତା ବୋଉ ଭାରି ମାରାତ୍ମକ, ଟିକେ କଣ ହେଲେ ଦେଇଦବ। ସେଇ ଆ ଗୌରାଇ ଅଛି କି? ଏ ଗୌରା, ଆରେ ଆରେ କୁଆଡେ ଗଲୁ କି? କିଏ ବା? ଆରେ ଆଉ ଟିକେ ନଟାଇ ଶୁଣୁ। ବଟାଇ। ଆରେ ନଟାଇ ବଟାଇ ଏତେ ସକାଳୁ କଣ କାମ ଦାମ ଅଛି ନା କଣ? ୟାଙ୍କର ତ ସେମିତି କାମ ପଇଲେ ଆସନ୍ତିନି, ସେ ଭାରି ଚୋଠା। ଆରେ ବଟାଇ, ଏତେ ସକାଳୁ କଣ କାମ ଦାମ ଥିଲା ନା କଣ? ଆରେ କାମ ଦାମକୁ ଛାଡେ, ଶୀତ ପରା ଆଜିକି ପଛ ଫଟେଇଲାଣି, ତୁ କାମ କଥା କହୁଛୁ? ଗୌରାଇ ନା, ଆରେ କଣ କହିଲ, ଆମ ପାଖରେ ମାଲପତ୍ର କିଛି ନାହିଁ, ବୁଝିଲ ନା ନାଇଁ? ଏଇ ଯୋଉ ହାଡ଼ ଭଙ୍ଗା ଶୀତ ପୁରା ପଛ ଫଟେଇ ଦଉଛି, ବୁଝିପାରୁଛୁ ନା ନାଇଁ? ମୁଁ କହିବା କଥା, ଟିକେ ଘରକୁ ଟିକେ ଯା, ଆମ ପାଇଁ ଟିକେ ବେଶୀ ନାହିଁ, ଟିକେ ଗରମ ପାଣି। ତୁ ସିନା କହୁଛୁ ଘରେ ଚାହା କରିବା ପାଇଁ, ମୋ ବୋଉ ଦେଖେଇଦବ ତୋର ସିନା ଶୀତଟା ଫଟଉଛି ପଛ, ମୋର କିନ୍ତୁ ବୋଉ ବିଲ ଫଟେଇ ଦବ ପଛ। ଯାହା ଟିକେ ଦେଖ। ଅଟଇ ନଟଇ, ତମେ ଟିକିଏ ହାଲକା ଜିମରା ରହୁଛ। ହଉ ତମେ ତ ଏତେ ଥର କହିଲଣି, ମୁଁ ଯାଉଛି ଟିକେ ଦେଖୁଛି, ମୋ ବୋଉକୁ ଯାଇକି ପଚାରୁଛି, ଦେଖୁଛି। ନଟାଇ ବଟାଇ ସକାଶୁ ମୋ ବୋଉଙ୍କଠୁ ଆଜି ମାଡ଼ ଖୁଆଇବେ ମତେ। ହଉ ଯଦି ମାଡ଼ ଖାଇଲି, ମୁଁ ନଟାଇ ବଟାଇ କଥା ବୁଝିବି। ଆରେ ଗୋଟେ ପାଦ ଶୁଭୁଛି, ମୋ ମା ଆଇଲାନି ତ। चल आज मैं अपनी बात डालूंगा, आज मैं मर गया भैया।